ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ କେବିକେ ଜିଲ୍ଲା ସମ୍ବାଦ ସହ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ରାମ ଦାସ। ପ୍ରଥମେ ହେଡ୍ଲାଇନ୍, ଗୋଲାମୁଣ୍ଡା ଶିଶୁ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଶିଶୁ ମନ୍ଦିରରେ ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ପ୍ରଶାନ୍ତ କୁମାର ପଣ୍ଡା। ସମ୍ମାନିତ ଅତିଥି ଭାବରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଳେଶ୍ୱର ନାୟକ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବ୍ରହ୍ମା ପ୍ରସାଦ କାଣ୍ଡ, ବିଦ୍ୟାଳୟର ସଭାପତି ଦୁଃଖୀଶ୍ୟାମ ପଟେଲ, ସମ୍ପାଦକ ବିଦ୍ୟାଧର ରାଉତ ପ୍ରମୁଖ ମଞ୍ଚାସୀନ ରହିଥିଲେ। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଗୋଲାମୁଣ୍ଡାରୁ ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ସର୍ବପ୍ରଥମ ସମସ୍ତଙ୍କୁ ମୁଁ ମୋ ତରଫରୁ ଅଭିନନ୍ଦନ ଜ୍ଞାପନ କରି ଆରମ୍ଭ କରୁଛି ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏହି ରଙ୍ଗୀନ ସନ୍ଧ୍ୟାରେ।